ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ଏବଂ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ଓଡ଼ିଶା ସର୍କଲର ଡାକକ୍ରମେ ଉରି ଉପ ଡାକଘର ଅଧୀନରେ ଚାରିଗୋଟି ଶାଖା ଡାକଘର ଯଥା କୁଞ୍ଜୁରୀ ହାଟବରଡ଼ି ବିରିବାଡ଼ି ସ୍ୱର୍ଣ୍ଣ ଅଞ୍ଚଳରେ କାର୍ଯ୍ୟରତ ଗ୍ରାମୀଣ ଡାକ ସେବକମାନଙ୍କ ତରଫରୁ କୁହୁଡ଼ି ଉପ ଡାକଘର ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୋଧରେ ଧର୍ମଘଟରେ ବସିଛନ୍ତି। ସେମାନଙ୍କର ପାଞ୍ଚ ଦଫା ଦାବିକୁ ବିଚାରକୁ ନିଆ ନଗଲେ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ବୋଲି ଗ୍ରାମୀଣ ଡାକ ସେବକ କର୍ମଚାରୀମାନେ ସୂଚନା ଦେଇଛନ୍ତି। ଉକ୍ତ ଧର୍ମଘଟରେ କୁଞ୍ଜୁରୀ ଶାଖା ପରିଚାଳକ ବିଶ୍ୱଜିତ ପାତ୍ର, ହାଟବରଡ଼ି ଶାଖା ପରିଚାଳକ ତନ୍ମୟ ସେନାପତି, ଚନ୍ଦ୍ରକାନ୍ତି ବେହେରା, ବିରିବାଡ଼ି ଶାଖା ପରିଚାଳକ ଶରତ ପାନ ସିଂ, ଶୁଭଶ୍ରୀ ମିଶ୍ର, ସ୍ୱର୍ଣ୍ଣ ଶାଖା ପରିଚାଳକ ଦେବଦତ୍ତ ସାହୁ, ପଙ୍କଜ ପାଇଗ୍ରାମ ସାମିଲ ହୋଇଥିଲେ। ସେମାନଙ୍କର ଦାବିଗୁଡ଼ିକ ହେଲା, ଗ୍ରାମୀଣ ଡାକ ସେବକଙ୍କର କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଗ୍ରାଚୁଇଟି ସେଭରାନ୍ସ ଆଲାଉନ୍ସ ପ୍ରଦାନ କରାଯାଉ, ଟାର୍ଗେଟ୍ ନାମରେ ଅଧିକାରୀମାନଙ୍କର ଜୁଲୁମ୍ ବନ୍ଦ ହେଉ ବୋଲି ଉଲ୍ଲେଖ ରହିଥିବା ଜଣାପଡ଼ିଛି। ଏହି ଧର୍ମଘଟ ଫଳରେ ସମଗ୍ର କୁହୁଡ଼ି, କୁଞ୍ଜୁରୀ, ହାଟବରଡ଼ି, ବିରିବାଡ଼ି, ସ୍ୱର୍ଣ୍ଣ ଅଞ୍ଚଳ ଡାକ ସେବା ବ୍ୟାହତ ହୋଇଥିବା ଜଣାପଡ଼ିଛି। ସରକାର ତୁରନ୍ତ ସେମାନଙ୍କର ଦାବିକୁ ଗ୍ରହଣ କରି ସମାଧାନ ନିମନ୍ତେ ସାଧାରଣ ଲୋକଙ୍କ ପକ୍ଷରୁ ମଧ୍ୟ ଦାବି କରାଯାଇଛି। ମୋ ନାଁ ଶୁଭଲକ୍ଷ୍ମୀ ମିଶ୍ର, ମୁଁ କୁହୁଡ଼ି ଏସ୍ଓ ଅଣ୍ଡର୍ରେ ବିରିବାଡ଼ି ବିଓରେ ABPM ଭାବରେ କାମ କରୁଛି। ତ ଆମେ ଯେହେତୁ ଏକ ଚାକିରି କରୁଛୁ ମାନେ ଭାରତ ସରକାରଙ୍କ ଅଣ୍ଡର୍ରେ, କିନ୍ତୁ ଆମକୁ ତାଙ୍କର କୌଣସି ବି ସୁବିଧା ମିଳୁନାହିଁ, ଯେଉଁଟାକି ମୌଳିକ ସୁବିଧା ବି ଆମକୁ ମିଳୁନାହିଁ। ବୀମା ରାଶି ହେଉ କି ଖଣ୍ଡେ କାର୍ଡ଼ ହେଉ କି କ'ଣ କିଛି ବି ମିଳୁନାହିଁ। ଯେହେତୁ ଦିନ ମଜୁରିଆ ଏବେ ଯାଉଛନ୍ତି, କାମ କରୁଛନ୍ତି, 500 ଟଙ୍କା ପାଉଛନ୍ତି, ଆମେ ସେତକ ବି ଦିନକୁ ପାଇପାରୁନୁ। ଆଜ୍ଞା ଦେଖନ୍ତୁ, ମାସକୁ ଯଦି 15,000 ପାଇବୁ ସେଇଟା ଆମର କ'ଣ କାମରେ ଆସିବ? ଏବେ ତ ପେଟ୍ରୋଲ ରେଟ୍ ବି ହେଇଟି 100ରୁ 150କୁ ଗଲାଣି, ଦିନକୁ ଦିନ ସବୁର ଦରଦାମ ବୃଦ୍ଧି ହେଉଛି, କିନ୍ତୁ ଏଇ GDS ମାନଙ୍କର ଦରମା ବୃଦ୍ଧି ପାଉନାହିଁ, ଯେଉଁଟାକି ହେଉଛି ସବୁଠାରୁ ମେନ୍ ଅସୁବିଧା। ଆଉ ଟାର୍ଗେଟ୍ ନାମରେ ବହୁତ ହନ୍ତସନ୍ତ କରାଉଛନ୍ତି, କହୁଛନ୍ତି ଯେ ଦରମା ବନ୍ଦ କରିଦେବୁ, ତୁମକୁ ବଦଳି କରିଦେବୁ। ଆଉ ଯେଉଁମାନେ ନୂଆ GDS ଜଏନ୍ କରିଛନ୍ତି ତାଙ୍କୁ ବି ଏବେ ଧମକାଉଛନ୍ତି ଯେ ତୁମେ ଷ୍ଟ୍ରାଇକ୍ରେ ଭାଗ ନେଇଛ, ଆମେ ତୁମକୁ ପୁଟ୍ଅପ୍ କରିଦେବୁ, ଛଟେଇ କରିଦେବୁ। ଏଇ ପ୍ରକାରର ସରକାରଙ୍କୁ ନିବେଦନ, ଯେହେତୁ ଆମକୁ ନିର୍ଯାତନା ନ ଦେଇ ଆମର ଦାବି ଗୁଡ଼ିକ ପୂରଣ କର। ଦାବି ପତ୍ର ଦିଆହେଲା, ସୁପରିଟେଣ୍ଡେଣ୍ଟକୁ ଦିଆହେଇଛି, ADMକୁ ଦିଆହେଇଛି, ପୋଷ୍ଟାଲ ବହୁତ ତାର କିଛି ନିଆ ଯାଉନାହିଁ କାର୍ଯ୍ୟକ୍ରମ, ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ନାଇଁ ସେଇଟା ତ ସମସ୍ୟାଟା ହେବ, ସେମାନେ ବହୁତ ଯାହାର ଏମାନେ ଗୋଟେ ବହୁତ ଦିନର ଯିଏ ଲିଙ୍କରିଂ କରିକି ଗୋଟେ ପୋଷ୍ଟାଲରେ ରହୁଛନ୍ତି, ଗୋଟେ ସାଧାରଣ ତାଙ୍କର ଗୋଟେ ପାତର ଅନ୍ତର ରହୁଛି, ଆଉ ଗୋଟେ ସରକାର ଏ ବ୍ୟାପାରେ ଧ୍ୟାନ ଦେଉନାହାନ୍ତି। ସେମାନେ ତାଙ୍କ ନିଆଜ ଦାବି ସେମାନେ କହିବେ ପ୍ରତ୍ୟେକ ଜିନିଷ, ଯେ ସରକାର ସେଇଟା ନ କହୁଥାନ୍ତେ ସେଇଟା କିଛି ହେଉନଥାନ୍ତା, ସେଇଟା ଷ୍ଟ୍ରାଇକ୍ କରନ୍ତାନି। ସରକାରଙ୍କର ଆଙ୍କୁଶ ରହୁଛି ସବୁଥିରେ, କେନ୍ଦ୍ର ହେଉ ରାଜ୍ୟ ହେଉ, ସରକାର ଏହାଥିରେ ଠିକ୍ କାର୍ଯ୍ୟକ୍ରମ କରୁନାହାନ୍ତି। ମୋ ନାଁ ବିଶ୍ୱଜିତ ପାତ୍ର, ମୁଁ କୁହୁଡ଼ିଆ ସହ ଅଣ୍ଡର୍ରେ ଥିବା କୁଞ୍ଜୁରୀ ବିଓରେ ବ୍ରାଞ୍ଚ ପୋଷ୍ଟମାଷ୍ଟର ହିସାବରେ କାମ କରୁଅଛି। ଦୀର୍ଘ 4.5 ବର୍ଷ ହୋଇଗଲାଣି କାମ କରିକି ମୋତେ, କିନ୍ତୁ ଭାରତ ସରକାର ଯେଉଁ GDS ମାନେ ଗ୍ରାମୀଣ ଡାକ ସେବକ ଭାବରେ ଆମେ ଯେଉଁ ଜଏନ୍ କରିଛୁ, ଭାରତ ସରକାର ଆମକୁ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଭାବରେ ଦେଖୁଛନ୍ତି। ତ ଏଥିରେ କିଛି ଆମକୁ ଯେଉଁ 4 ଘଣ୍ଟାର ଡ୍ୟୁଟି ସେମାନେ ପ୍ରଦାନ କରିଛନ୍ତି, କିନ୍ତୁ ସେମାନେ ଆମକୁ ବିଭିନ୍ନ ଟାର୍ଗେଟ୍ ନାମରେ ତଥା ଏବେ IPPର କାମ ସଂଯୋଗ ହେଉଛି, ତଥା ଏପରି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍, ତାପରେ RPLI, PLI ବିଭିନ୍ନ ଯୋଜନା ଅନୁସାରେ ଆମକୁ ମାନେ 4 ଘଣ୍ଟା ଉପରକୁ କାମ କରିବାକୁ ପଡ଼ୁଛି। ଗୋଟେ ଗୋଟେ GDS 7-8 ଘଣ୍ଟା 12 ଘଣ୍ଟା ଲେଖା ଖଟୁଛନ୍ତି, ତଥାପି ସେମାନଙ୍କୁ ନିଜ କାମ ଅନୁସାରେ ବେତନ ଟୋଟାଲି ମିଳୁନାହିଁ। ତ ଭାରତ ସରକାରଙ୍କ ଏ ଯେଉଁ ବୈମାତୃକ ମନୋଭାବ, ତ କ'ଣ ପାଇଁ? ଆମେ ତ ଭାରତୀୟ ନାଗରିକ, ଭାରତ ସରକାରଙ୍କ ପାଇଁ ଆମର ଅବଦାନ ରହୁଛି, ଆମେ ଏମ୍ପ୍ଲୟ ଭାବରେ କାମ କରୁଛୁ, ଆମକୁ ସେହି ଅନୁସାରେ ବେତନ କ'ଣ ପାଇଁ ଦେଉନାହାନ୍ତି ଆପଣ? ଆପଣ ଆମକୁ 4 ଘଣ୍ଟାରେ ବେତନ ଦେଉଛନ୍ତି, ଏତେ ଘଣ୍ଟା ଏତେ ପରିଶ୍ରମ କରୁଛୁ, ତଥାପି ବି କିଛି ପରିଶ୍ରମ କରୁନୁ ବୋଲି କହୁଛନ୍ତି ଉପର ଅଧିକାରୀମାନେ। ତ ସେଥିପାଇଁ ଆଜି ତଥା 12 ତାରିଖରୁ ପୁରା GDS ୟୁନିଅନ୍, ଆମର AGDS ୟୁନିଅନ୍, ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ୟୁନିଅନ୍, ତଥା ନ୍ୟାସନାଲ୍ ୟୁନିଅନ୍ ଅଫ୍ ଗ୍ରାମୀଣ ଡାକ ସେବକ ୟୁନିଅନ୍, ଏମିତି କେତେ ୟୁନିଅନ୍ ଆମେ ସଂଯୋଗ ସହିତ ଆଜି ଏଠେ ବସିଛୁ, ତଥା କୌଣସି ବିଓରେ କାମ ହୋଇପାରୁନାହିଁ, ବନ୍ଦ ଅଛି। ଏଥିରେ ଆମେ ଜାଣିପାରୁଛୁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ତଥାପି ଆମ ନିଜ କଥା ଆମେ ଭାବନ୍ତୁ ତ ଥରେ, ଆମେ ଟଙ୍କା 10-12 ହଜାରର ଦରମାରେ କେମିତି ଚଳିବୁ, ଘର ଦ୍ୱାରା ଚଳାଇ ପାରିବୁ? ତ ସେ କଥା ହୋଇପାରିବନି। ତ ସେଥିପାଇଁ ଭାରତ ସରକାରଙ୍କ ଆମେ ଗୁଜାରିଶ କରୁଛୁ, ତ ସେଥିପାଇଁ ଆମେ ସବୁ ଏଠାରେ ବସିଥାଉଛୁ। ଆମର ଦାବି ନାର୍ଯ୍ୟ ଦାବି ସରକାର ତମେ ମାନି ନିଅ, ଆମର ଦାବି ନାର୍ଯ୍ୟ ଦାବି ସରକାର।
टारगेट नामरे सेवक मानक ऊपर निर्यातना बंद करो बंद करो बंद करो टारगेट नामरे सेवक मानक ऊपर निर्यातना बंद करो बंद करो बंद